ହ୍ୟାଲୋ ଫ୍ରେଣ୍ଡସ୍, ମାନସୀ କିଚେନରେ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ବେସର ଦିଆ ଗୋଟା କଲରା ଭଜା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କିଛି କଲରା ନେଇଯାଇଛି, ଯାହାକୁ ଆମେ ଚାରି ଫାଳ କରି ଲମ୍ବା ଲମ୍ବା କରି କାଟିବୁ। ଦେଖନ୍ତୁ, ମୁଁ କେଉଁଭଳି ଭାବେ କାଟୁଛି। ଏଇଭଳି କାଟିଲେ ମସଲା ଦେବା ପାଇଁ ସୁବିଧା ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଚାଲନ୍ତୁ, ଏଇଭଳି ଆମେ ସବୁ କଲରାକୁ କାଟି ନେବା। ଆମର ଏବେ କଡ଼େଇରେ କିଛି ପାଣି ଦେଇଦେବା। ଦେଇ ନେଇ ଟିକେ ଅଳ୍ପ କିଛି ଲୁଣ ଦେଇ ଆମେ କଲରା ଗୁଡ଼ିକୁ ସିଝେଇ ନେବା। ବେଶୀ ସିଝିବନି, ଦର ସିଝା କରି ଆମେ ଆକୁ ବାହାର କରି ଆଣିବା। ସବୁ କଲରାକୁ ଆମେ ପାଣିରେ ପକାଇଦେଲେ, ତାହାକୁ ଢାଙ୍କି ନେବା। ଏବେ ଅଳ୍ପ ଅଳ୍ପ ଦର ସିଝା ହେବ, ତାହାକୁ ଆମେ ବାହାର କରି ଆଣିବା। ଚାଲନ୍ତୁ, ଆମେ ଏବେ ମସଲାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଜିରା ସୋରିଷ ମୁଁ କିଛି ଗରମ ପାଣିରେ ଭିଜେଇ ନେଇଛି, ଆଉ ଗୋଟେ ପିଆଜ, ଆଉ କିଛି ରସୁଣ, କିଛି ଅଦାକୁ ନେଇ ମୁଁ ଏବେ ମସଲା ପ୍ରସ୍ତୁତ କରିନେଇଛି। ଏବେ ଆମର ମସଲାଟିକୁ କଷି ନେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ପିଆଜ ପକାଇ ନେବା। ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ସେଥିରେ ମସଲା ପକାଇ ନେବା। ଦେଖନ୍ତୁ, ସେଥିରେ ଆମେ କିଛି ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲାଲ ଲଙ୍କା ଗୁଣ୍ଡ ନେଇ ମସଲାଟିକୁ ଭଲ ଭାବେ କଷି ନେବା। ତାପରେ ତାକୁ ଅଳ୍ପ ସମୟ ପାଇଁ ଆମେ ଢାଙ୍କି ନେବା। ଦେଖନ୍ତୁ, ମସଲା ଆମର ହାଲକା ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମର ମସଲାଟି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଏବେ ପୁରା ପାତ୍ରକୁ ବାହାର କରିନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ନେବା। ଚାଲନ୍ତୁ, ଆମେ ଏବେ କଲରା ମଧ୍ୟମରେ ଏହାକୁ ପୁରେଇ ନେବା। ଗୋଟା କଲରା ଭଜା ଆଉ ପଖାଳ ଭାତକୁ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଓଡ଼ିଆ ଘରେ ସବୁଠାରୁ ଫେମସ୍ ଖାଦ୍ୟ ହେଉଛି ଗୋଟା କଲରା ଭଜା। କହିଦେବ ବୋଲେ ପାଟିରେ ଲାଳ ପଳେଇ ଆସୁଛି। ଚାଲନ୍ତୁ, ଆମେ ଏବେ କଡ଼େଇରେ ତେଲ ଗରମ ହେଲାଣି, କଲରା ଗୁଡ଼ିକୁ ଭାଜି ନେବା। ତାହାକୁ ଆମେ ଢାଙ୍କି ନେବା, କିଛି ସମୟ ପାଇଁ ଢାଙ୍କି ନେବା। ଦେଖନ୍ତୁ କେମିତି ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମର ଏହାକୁ ଭାଜିଲେ ବହୁତ ଅଳ୍ପ ସମୟ ଲାଗିବ, କାରଣ ଆମେ ଦର ସିଝା କରି ବାହାର କରିନେଇଛୁ। ବହୁତ ଭଲ ଲାଗିବ, ଆପଣ ଥରେ ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଏବେ କଲରାଟି ଭଲ ଭାବେ ଭାଜି ହେଇଗଲାଣି। ଆମେ ଏହାକୁ ଗୋଟେ ପାତ୍ରକୁ ବାହାର କରିନେବା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଘରେ ତିଆରି କରନ୍ତୁ। କିଭଳି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରୁ ଜଣାନ୍ତୁ। ରହିଲି, ନମସ୍କାର।